श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध 59तम अध्याय। प्रद्युम्न जन्मादि वृत्तान्त 59 प्रकाशित। श्रीशुकवाच कहन्ति व्यासंकर शिष्य कंदर्प वासुदेवंश। पूर्वे देवंक कार्ये गला ईश्वर तप भग्न कला। घोर समाधि भग्न काले कठोर नयन नले। शरीर कला भस्म जोग तेणु से बोलाई अनंग। कृष्णर बीर्जे जात होई पुण माइला निज देही। ताहार पत्नी नाम रति माया संजोगे मायावती। कामदेवर भस्म काले संबर नेला ताकु बळे। असुर घरे काम सती माया मोहने मायावती। नित्य कन्याए जात करे संबर ताकु भोग करे। दिन हरई तार घरे एकथा जानती संसारे। एमंते शुण नर नाथ संबरपुरे ब्रह्मासुत। रात्रे मिलिले तार पासे कहन्ति सुहृद विश्वासे। बोलन्ति असुरंकु चाहि निश्चिंत हेउ काहि पाई। कंदर्प तोहर बईरी आज जन्मिला जदपुरी। तू जाई बेगे कर नाश से तोर मरणे विश्वास। निश्चय मरिबु तार हस्ते कही चलिले शून्य पथे। नारद वचने असुर मिलिला द्वारका नगर। कृष्णर अंतपुरे जाई जहीं रुक्मिणी छन्ति सोई। पशिला माया रूप धरी सुतिका घरु पुत्र हरि। गगन मार्गे घेनी जानते मने भालई शून्य पथे। ए जेबे मोहर बईरी मुकिम पायाकु कोळे धरी। एमंत मने विचारिला समुद्र जले पकाइला। आहार बोली भाबी मने राघव गिलिला तक्षणे। कृष्णर बल बीर्ज जोगे भस्म नहिला मीन गर्भे। से मीन कर्मर बळे पड़िला कैवर्त जाले। धीवर गणे ताहा पाई संबरपुरे देले नेई। संबर मीन देखी हसी सेवके बोलोई विश्वासी। रतिर पासे नहीं दिया
ରନ୍ଧନ କର ବୋଲି କୁହ। ତକ୍ଷଣେ ମୀନ ଘେନି କରେ ସେବକ ମିଳିଲେ ଭିତରେ। ମୀନ କାଟନ୍ତେ ସୁପକାରେ ବାଳକେ ଦେଖିଲେ ଉଦରେ। ତକ୍ଷଣେ ପୁତ୍ର କୋଳେ ନେଇ ସମ୍ବର ଆଗରେ ଦେଖାଇ। ଦେଖି ସାନନ୍ଦ ମହାସୁର ବୋଲଇ ଶୁଣ ସୁପକାର। ଦଇବେ ପୁତ୍ର ମୋର ନାହିଁ ଗତି ସମୀପେ ଦିଅ ନେଇ। ଏ ମୋର ହୋଇବ କୁମର ତକ୍ଷଣେ ଗଲେ ସୁପକାର। ରତିର କୋଳେ ନେଇ ଦେଲେ ଭୂମାତା ସମ୍ଭାଳ ବୋଇଲେ। ଦେଖି ସାନନ୍ଦ ମାୟାବତୀ ପୁତ୍ର ପାଳନେ ଦେଲା ମତି। ଦିନକୁ ଦିନ କୃଷ୍ଣ ବୀର୍ଯ୍ୟ ବଢ଼ଇ ଅପ୍ରମିତ ତେଜ। ଏମନ୍ତେ ଗଲା କେତେ ଦିନ ମିଳିଲେ ବ୍ରହ୍ମାଙ୍କ ନନ୍ଦନ। ଅସୁର ଅନ୍ତପୁରେ ପଶି ରତିକି କହିଲେ ବିଶ୍ୱାସୀ। ଆଦି କାରଣ କଥା କହି ବୋଇଲେ ତୋର ସ୍ୱାମୀ ଏହି। ଅନଙ୍ଗ କୃଷ୍ଣ ବୀର୍ଯ୍ୟ ଜାତ ସୂତିକା ଘରୁ ଏ ଦଇତ। ହରି ଆଣନ୍ତେ ବାହୁବଳେ ରଥୁ ଫିଙ୍ଗିଲା ସିନ୍ଧୁ ଜଳେ। ଆହାର ପ୍ରାୟ ମଣି ମୀନ ଗିଳିଲା କୃଷ୍ଣର ନନ୍ଦନ। ସେ ମୀନ ବନ୍ଦୀ ମହାଜାଲେ ଦଇବ ଦେଲା ତୋତେ ଭଲେ। ଏହାକୁ ପାଳ ଚିତ୍ତ ଦେଇ ସମ୍ବର ସଂହାରିବ ଏହି। ବିମାନେ ତୋତେ କୋଳ କରି ପଶିବ ଦ୍ୱାରକା ନଗରୀ। ଲଭିଲୁ ତୋର ନିଜ କାନ୍ତ କହି ଚଳିଲେ ବ୍ରହ୍ମାସୂତ। ସେ କାମ ନାରୀ ମାୟାବତୀ ସ୍ୱାମୀ ସଙ୍ଗମ ମନେ ଚିନ୍ତି। ଅସୁର ବୋଲେ ପାକଶାଳେ ବସଇ ସୁପକାର ମେଳେ। ରନ୍ଧନ କରି ଷଡ଼ରସ ଅସୁର ମନ କରେ ତୋଷ। ଏମନ୍ତେ ଶୁଣ ନରନାଥ ଦିନକୁ ଦିନ କୃଷ୍ଣ ସୂତ। ଶୁକ୍ଳ ପକ୍ଷେ ଚନ୍ଦ୍ର ଯେହ୍ନେ ତେଜେ ବଢ଼ଇ ଦିନେ ଦିନେ। ନିଜ ସ୍ୱାମୀଙ୍କି ଶିଶୁ ଦେଖି ସ୍ନେହ ପାଳଇ ଶଶୀ ମୁଖୀ। ଅଳପ ଦିନେ ଯୁବା ଦେହ ଦେଖି କାମିନୀ ଗଣେ ମୋହ। ଭସ୍ମଙ୍କୁର ସେ ମଦନ ବିଶେଷେ କୃଷ୍ଣର ନନ୍ଦନ। ଲୋଚନେ ଦିଶେ ପଦ୍ମ ତେଜ ଲମ୍ବ ସୁନ୍ଦର ବେନି ଭୁଜ। ଅତି ସୁନ୍ଦର ରୂପ ଦେଖି ଅଳପ ହସେ ଶଶୀ ମୁଖୀ। କଟାକ୍ଷ ନୟନେ ଅନାଇ ଭାବେ କାମିନୀ ପ୍ରାୟ ହୋଇ। ମିଳିଲା କୃଷ୍ଣ ସୁତ ପାଶେ ସକାମେ ରତି ରଙ୍ଗ ଆସେ। ଦେଖି ତାହାର ବିପରୀତ ଭয়ে ବୋଲଇ କୃଷ୍ଣ ସୁତ। ସମ୍ଭ୍ରମେ ତାର ମୁଖ ଚାହିଁ ବୋଲଇ ଶିରେ କର ଦେଇ। ତୁ
ବିପରୀତ। ମାତାର ସ୍ନେହ ଦୂର କରି କାମିନୀ ଭାବକୁ ଆଚରି ଶୁଣେ ବୋଲଇ ମାୟାବତୀ ତୋ ନାଥ ମୋର ନିଜ ପତି। ରୁଦ୍ର ନୟନେ ଭସ୍ମ ହୋଇ ଅନଙ୍ଗ ନାମ ତୁଜେ ବହି। କେତେ ହେଁ କାଳେ ନିଜ ତେଜେ ଜାତ ହୋଇଲୁ କୃଷ୍ଣ ବୀର୍ଯେ। ନାରଦ ମୁଖ ତୋର ବାଣୀ ନିଜ ମରଣ ତଥ୍ୟ ଶୁଣି। ମାୟା ଅସୁର ବେଗେ ଗଲା ଦ୍ୱାରକା ନଗରେ ମିଳିଲା। ସୋଚିକା ଘରୁ ତୋତେ ଆଣି ଆତ୍ମାର ରିପୁ ପ୍ରାୟ ମଣି। ଲବଣ ଜଳେ ପକାଇଲା ତୋ ଦେହ ମାନ ଗିଳିଥିଲା। ସେମିନ ଅସୁର ନିକଟେ ଧୀବର ଆଣି ଦେଲା ଭେଟେ। ସୁଆର ଆଣି ପାକଶାଳେ ଶସ୍ତ୍ରେ ଛେଦିଲା ଯେତେବେଳେ। ମୀନ ଉଦରୁ ତୋତେ ପାଇ ପାଳଇ ସ୍ନେହ ଭରେ ମୋହି। ନାରଦ କହିଗଲେ ବେ ତେଣୁ ଭଜଇ ପତି ଭାବେ। ମୋର ନିଜ ନାମରତି ମାୟା ବିଚାରେ ମାୟାବତୀ। ମାୟାରେ ବଞ୍ଚାଇ ଅସୁର ବସଇ ଅସୁର ନଗର। ଦୁର୍ଜୟ ରିପୁଏ ତୋର ଏହାର ପ୍ରାଣ ବେଗେ ହର। ଅନେକ ମାୟା ଶସ୍ତ୍ର ଜାଣେ ଦେବେ ଡରନ୍ତି ଆକୁ ରଣେ। ମୋହର ମାୟା ଅଛି ଯେତେ ଅସୁର ନ ଜାଣଇ ତେତେ। ମାୟା ମୋହନ ଶସ୍ତ୍ର ଭେଦ ବେଗେ ହାର ଶିର ଛେଦ। ବିମାନେ ବସି ନାଥ ଏବେ ଚାଲ ଦ୍ୱାରକା ଯିବା ବେଗେ। ତୋର ଜନନୀ ଚନ୍ଦ୍ରମୁଖୀ ରୁକ୍ମିଣୀ ଦେବୀ ବଡ଼ ଦୁଃଖୀ। ଉଦରେ ବହି 10 ମାସ ପ୍ରସବୀ ହୋଇଲା ନିରାଶ। କୁରରି ପ୍ରାୟ ପୁତ୍ର ଶୋକେ ଦିନ ବଞ୍ଚଇ ଅତି ଦୁଃଖେ। ଆକୁଳ ପୁତ୍ର ଶୋକେ ଦେହି ମୃତ ବଛିକା ପ୍ରାୟ ହୋଇ। ଏମନ୍ତ କହି ତାର ପାଶେ ମୋହନ ବିଦ୍ୟା ଦେଲା ତ ସେ। ସକଳ ମାୟା ଯେତେ ଜାଣି କହିଲା ସ୍ୱାମୀ ଭାବ ଘେନି। କୃଷ୍ଣ ନନ୍ଦନ ଶୁଣି ତାହା ଅଭ୍ୟାସ କଲା ସର୍ବମାୟା। ଏମନ୍ତେ ପାହିଲା ରଜନୀ କନ୍ଦର୍ପ କରେ ଗଦା ଘେନି। ସମ୍ବର ସଭା ତଳେ ମିଳି ଯୁଦ୍ଧେ ଡାକଇ ମହାବଳୀ। ଅନେକ ନିନ୍ଦା ବାକ୍ୟ ମତ କହନ୍ତେ କଳି ହେଲା ତାତ। ଅତି ନିନ୍ଦିତ କଥା ଶୁଣି ବେଗେ ଉଠିଲା ଶିର ଝୁଣି। ସମ୍ବର କହେ ବଳ ଦର୍ପେ ପାଦ ପ୍ରହାରେ ଯେହ୍ନେ ସର୍ପେ। ବଜ୍ର ସମାନ ଗଦା କର ସମ୍ବର ହୋଇଲା ବାହାର। ରୋଷେ ଲୋଚନ ତମ୍ଭା ପ୍ରାଏ ପିଟିଲା ପ୍ରଦ୍ୟୁମ୍ନର ଦେହେ। କୋପେ ଛାଡ଼ିଲା ମହାରଡ଼ି ଯେସନେ ବଜ୍ର ଘଡ଼ଘଡ଼ି।
କୃଷ୍ଣନନ୍ଦନ ଗଦା ବେଗେ କୋପେ ବୁଲାଇ ଦଶ ଦିଗେ ସମ୍ବର ଗଦା କଲା ଚୂର କୋପେ ଡାକିଲା ମହାବୀର କନ୍ଦର୍ପ କରେ ଗଦା ଦେଖି ଅସୁର ସମର ଉପେକ୍ଷୀ ଗଗନ ମାର୍ଗେ ଆଶ୍ରେ କରି ଅନେକ ମାୟା ଶସ୍ତ୍ର ଧରି ସରବର ମହାଘୋର କଲା ମାୟା ବିୟସୁର ବାଣ ବରସେ ପୀଡ଼ା ପାଇ କନ୍ଦର୍ପ ଚଉଦିଗେ ଚାହିଁ ନିଜ ମୋହିନୀ ମାୟା ସତ ସମ୍ବର ମାୟା କଲା ହତ ପୁଣି ଅସୁର ଶୂନ୍ୟ ଦେହା ପ୍ରକାଶ କଲା ନାନା ମାୟା ପିଶାଚ ଗନ୍ଧର୍ବ ଗୁହ୍ୟକ ରାକ୍ଷସ ଉରଗ ଶୋଷକ ଶତ ସହସ୍ର ପ୍ରମିତ ଯୁଦ୍ଧରେ ପ୍ରକାଶେ ଦଇତ ସକଳ ମାୟା କୃଷ୍ଣ ସୁତ ନିଜ ମାୟାରେ କଲା ହତ ନିଜ ଖଡ଼ଗ କରେ ଧରି ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି ସମ୍ବର ଶିର ବାମ କରେ ଧରି କାଟିଲା କୋପ ଭରେ ମୁଣ୍ଡ ପଡ଼ିଲା ଭୂମି ତଳେ ସିନ୍ଦର କିରୀଟ କୁଣ୍ଡଳେ ତମ୍ଭାର ପ୍ରାୟ ଦାଢ଼ି ମୁଖେ ଦେଖନ୍ତି ସ୍ୱର୍ଗେ ଦେବଲୋକେ ଆନନ୍ଦେ କୁସୁମ ବରସି କାମ ବିଜୟ ପରଶଂସି ଅସୁର ମାରି କୃଷ୍ଣ ବଳା ସୁବର୍ଣ୍ଣ ରଥେ ବିଜେ କଲା କୋଳେ ବସାଇ ମାୟାବତୀ ବେଗେ ଚଳିଲା ଦ୍ୱାରାବତୀ ଗଗନ ମାର୍ଗେ କୃଷ୍ଣପୁରେ ବିମାନ ପଶିଲା ଭିତରେ ବିଜୁଳି ସଙ୍ଗେ ମେଘ ଯେନେ ଦେଖି ଚକିତ ସର୍ବଜନେ କୃଷ୍ଣ ଭୁବନେ ଯେତେ ନାରୀ ରୁକ୍ମିଣୀ ଦେବୀ ଆଦି କରି ଅପୂର୍ବ କୃଷ୍ଣର ନନ୍ଦନ ଚାହାନ୍ତେ ନିଶ୍ଚଳ ନୟନ ନୀଳଜୀମୁତ ପ୍ରାୟ ଦେହି ପୀତବସନ ବିରାଜଇ ପଦ୍ମଲୋଚନ ଦୀର୍ଘବାହୁ ବୋଲନ୍ତି ଅଇଲାଏ କାହୁଁ ଅଳପ ହାସ୍ୟ ମୁଖେ ସୋହେ ରୂପେ କାମିନୀ ମନ ମୋହେ ନୀଳକୁନ୍ତଳ ଭୃଙ୍ଗ ତେଜେ ସୁନ୍ଦର ମୁଖ ପଦ୍ମ ସାଜେ କୃଷ୍ଣର ପ୍ରାୟ ତାକୁ ମଣି ସମ୍ଭ୍ରମେ ଉଠିଲେ ତରୁଣୀ ପୁଣି କ୍ଷଣକେ ସ୍ଥିରେ ଚାହିଁ ଜାଣିଲେ କୃଷ୍ଣ ଏ ନୁହଁଇ ପୁଣ ମିଳିଲେ ତାର ପାଶେ ନିଶ୍ଚୟ ଜାଣିବାର ଆସେ ଆନନ୍ଦେ ତାର ମୁଖ ଚାହିଁ ମଦନେ ମନନ ଚଳଇ କାମିନୀ ରତ୍ନ ତାର କୋଳେ ଦେଖି କାମିନୀ ପାଶେ ଗଲେ ରୁକ୍ମିଣୀ ସୁତକୁ ଅନାଇ ବିତର୍କ ମନେ ବିଚାରଇ ପ୍ରସବ କାଳେ ମକୁମର ସୁତିକା ଘରୁ ନେଲା ଚୋର ପୁତ୍ର ସୁମରି ଶୋକ ମନେ କ୍ଷୀର ସ୍ରବଇବେ ନିସ୍ତନେ
କାହୁଁ ଅଇଲା ଏ କୁମର ମନୁଷ୍ୟ ରତ୍ନ କଳେ ବର। କୃଷ୍ଣର ଚିହ୍ନ ଏହା ଦେହେ ଦିଶ ଇନ୍ଦ୍ରନାଳ ପ୍ରାୟ। କେଉଁ ଯୁବତୀ ଗର୍ଭେ ଥିଲା ଅପୂର୍ବ କାହୁଁ ଏ ଅଇଲା। ଯୁବତୀ ଅଛି ଏହା କୂଳେ ଲଭିଲା ପୂର୍ବ ତପ ଫଳେ। ମୋର ବାଳକ ନଷ୍ଟ ଗଲା ସୋତିକା ଘରୁ କେ ହାରିଲା। ଜୀବନେ ଥିଲେ ଯହିଁ ତହିଁ ଏହାର ତୁଲ୍ୟ ରୂପ ହୋଇ। ଦେହେ ସକଳ ଚିହ୍ନ ବହି କୃଷ୍ଣର ପ୍ରାୟ ଏ ଦିଶଇ। ଆକୃତି ଅବୟବ ମାନେ ସୁନ୍ଦର ହାସ ବିଲୋଚନେ। ସେ ପୁତ୍ର ବା ହୋଇ ଏବେ ଯାହା ଧଇଲି ମୁହିଁ ଗର୍ଭେ। ମୋ ଚିତ୍ତେ ସ୍ନେହ ଏହା ଚାହିଁ ବାମ ନୟନ ମୋ ସ୍ଫୁରଇ। ପୁଲକି କମ୍ପେ ବାମ ଭୂତ ଏହାର ଦେହେ କୃଷ୍ଣ ତେଜ। ରୁକ୍ମିଣୀ ହେମନ୍ତ ବିଚାରି ବିଜୟ କଲେ ନରହରି। ଦେବକୀ ବସୁଦେବ ସଙ୍ଗେ କୃଷ୍ଣ ମିଳିଲେ ସୁତ ଆଗେ। ଗୋବିନ୍ଦ ତାହା ସର୍ବ ଜାଣି ବାଳକ ଦେଖି ହେଲେ ତୁନି। ହେମନ୍ତେ ଶୁଣ ନରନାଥ ବ୍ରହ୍ମାନନ୍ଦନ ଉପଗତ। ଦେଖିଣ ସଂଶୟ ବିଷାଦ ସକଳ କହିଲେ ନାରଦ। ଶୁଣି ନାରଦ ମୁଖୁ ବାଣୀ ଗୋବିନ୍ଦପୁରେ ଯେତେ ପ୍ରାଣୀ। ତରୁଣ ବାଳ ବୃଦ୍ଧ ସଙ୍ଗେ ଉତ୍ସବ କଲେ ନାନା ରଙ୍ଗେ। ଦେଖ ରୁକ୍ମିଣୀ ପୁଣ୍ୟ ରାଶି ଯମର ଘରୁ ପୁତ୍ର ଆସି। ମୋହିଲା ଦ୍ୱାରକା ଭୁବନ ବାଳ ତରୁଣ ବୃଦ୍ଧ ଜନ। କୋଳେ କାମିନୀ ସୁକୁମାରୀ ରୂପେ ଭୁବନେ ନାହିଁ ସରି। ଦେବକୀ ଦେବୀ ବସୁଦେବ ଥିଲେ ଯେ ଶ୍ରୀରାମ ମାଧବ। ଯଦୁ ନଗରେ ନାରୀ ଯେତେ ମିଳିଲେ ଦୁର୍ବାଙ୍କୁର ହସ୍ତେ। ଅକ୍ଷତ ଦେଇ ପୁତ୍ର ଶିରେ ମଙ୍ଗଳ କଲେ ଉଚ୍ଚ ସ୍ୱରେ। ରୁକ୍ମିଣୀ ପୁତ୍ର ଧରି କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ। ସଙ୍ଗେ ସକଳ ପରିବାରୀ ଆନନ୍ଦେ କୋଳେ ବଧୂ ଧରି। ଯଦୁ ନଗରେ ଯେତେ ଜନ ଶୁଣି ସାନନ୍ଦ କଲେ ମନ। ରୁକ୍ମିଣୀ ଦେବୀ ଭାଗ୍ୟ ଦେଖ ମରଣୁ ଅଇଲା ବାଳକ। ସୁକ କହନ୍ତି ଶୁଣ ନୃପ ମାତା ଦେଖିଣ ପୁତ୍ର ରୂପ। କୃଷ୍ଣର ପ୍ରାୟ ମଣି ତାହା ସ୍ନେହେଣ ବଳିଲା ଉତ୍ସାହ। ସ୍ୱଭାବେ କାମ କୃଷ୍ଣ ପ୍ରାୟ ସର୍ବଲକ୍ଷଣ ଅଛି ଦେହେ। ଅନ୍ୟ ଭୁବନ ନାରୀ ଯେତେ ତାହାକୁ ଦେଖି ହୃଦଗତେ। କାମେ ହୋଇଲେ ଉନ୍ମତ୍ତା ଚିତ୍ର ନୁହଁ ଏହୁ କଥା। ବୋଲଇ ବିପ୍ର ଜଗନ୍ନାଥ ରୁକ୍ମିଣୀ ତନୟ ପ୍ରାପତ।
ସୁଜନେ ଶୁଣ ଶ୍ରୁତି ପଥେ ମାୟାରୁ ତରିବ ଯେ ମନ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ସମ୍ବରାସୁରବଧଃ ପ୍ରଦ୍ୟୁମ୍ନ ଦ୍ୱାରକା ପ୍ରବେଶ ନାମ 59ତମ ଅଧ୍ୟାୟ। 60ତମ ଅଧ୍ୟାୟ। ସତ୍ୟଭାମା ଯେ ଜାମ୍ବବତୀ ବେନି କନ୍ୟାଙ୍କୁ ଯଦୁପତି ଯେମନ୍ତେ ବିବାହ ହୋଇଲେ ବର୍ଣ୍ଣନ 60 ଅଧ୍ୟାୟରେ। ଶ୍ରୀ ଶୁକ ଉବାଚ କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି ଯଦୁନଗରେ ସତ୍ରାଜିତ କୃଷ୍ଣରେ କରି ଦ୍ରୋହଚିତ ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେହୁରମା ଅମୂଲ୍ୟ ଶ୍ୟାମନ୍ତକମଣି ନିଜ ଦୁହିତା ସଙ୍ଗେ ଆଣି କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ ଏମନ୍ତେ ଶୁକ ବୋଲ ଶୁଣି ପରୀକ୍ଷ କହେ ସାଧୁବାଣୀ। ରାଜା ପରୀକ୍ଷିତ ଉବାଚ କହ କେମନ୍ତେ ସତ୍ରାଜିତ କୃଷ୍ଣ ବିଷୟ ବିପରୀତ କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲାଣି କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବ୍ୟବହାରେ। ଶ୍ରୀ ଶୁକ ଉବାଚ ଶୁଣି କହନ୍ତି ବ୍ୟାସସୂତ ରାଜନ ଶୁଣ ଏକଚିତ ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ ପ୍ରସନ୍ନ ଚିତ୍ତେ ଦିନମଣି ଆପଣା କଣ୍ଠୁ ରତ୍ନମଣି ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ ପଥେ ଆସଇ ସତ୍ରାଜିତ ଦିଶଇ ଦ୍ୱିତୀୟ ଆଦିତ୍ୟ ମଣିର ତେଜେ ତାର ଦେହି ଜନ ନୟନେ ନହେ ଚାହିଁ ଚାହିଁଲେ ଚକ୍ଷୁ ତେଜ ନାଶେ କେହି ନ ରହେ ତାର ପାଶେ ଦେଖି ସକଳେ ପଳାଇଲେ ଗୋବିନ୍ଦ ନିକଟେ ମିଳିଲେ ଅଭୟ ପଦ୍ମ ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି ଅକ୍ଷ ଖେଳନ୍ତେ ଭଗବାନ ଜନ ବଚନେ ଅବଧାନ ଲୋକେ କହନ୍ତି ଯୋଡ଼ି କର ଭୋନାଥ ଗୁଣ ଚକ୍ରଧର ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ ଭୋନାଥ ତୋର ପଦ୍ମପାଦ ଦର୍ଶନେ ରବି କରେ ସଧ ଗଗନେ ଥିଲା ଦେହ ଧରି ମର୍ତ୍ତେ ପ୍ରତ୍ୟକ୍ଷେ ବିଜେ କରି ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ ତୁ ନାଥ ଜଗତ ଠାକୁର ସକଳେ ତୋହର କିଙ୍କର ଦେବେ ତୋହର ପଦ୍ମ ପାଦେ ସେବନ୍ତି ମୋକ୍ଷ ଫଳ ସଧେ ଦେଖିବ ତୋହର ଚରଣ ତୁ ଯେ ଅନାଦି ନାରାୟଣ ଏ ଯଦୁ ବଂଶେ ତୁ ସମ୍ଭୂତ ଶୁଣି ଆସିଲା ଛାୟାକାନ୍ତ ବୋଲନ୍ତି ଶୁକ ମହାମୁନି ଜନ ବଚନ କୃଷ୍ଣ ଶୁଣି
ପଦ୍ମନୟନେ ଚାହିଁ ହସି କହନ୍ତି ଜନଙ୍କୁ ଆଶ୍ୱାସୀ ସେ ଯେ ନୁହଁ ଦୀନନାଥ ବର ଲଭିଲା ସତ୍ରାଜିତ ତପେ ଆଦିତ୍ୟ ସେବା କରି ଆଶଇ ମଣି କଣ୍ଠେ ଭରି ମଣି କିରଣ ରବି ପ୍ରାୟ ତୁମ୍ଭେ ନ କର ମନେ ଭୟ ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ ଏମନ୍ତେ ସତ୍ରାଜିତ ଗଲା ନିଜ ଭୁବନେ ବିଜେ କଲା ନିତ୍ୟ ଉତ୍ସବ ତାର ପୁରେ ଦେବ ମନ୍ଦିରେ ବିପ୍ରବରେ ମଣି ନିବେଶୀ ଦେବ ଘରେ ନିତ୍ୟ ପୂଜନ୍ତି ବିପ୍ରବରେ ଅଦ୍ଭୁତ ଶୁଣ ନୃପମଣି ତାର ଭୁବନେ ରତ୍ନମଣି ସୁବର୍ଣ୍ଣ ଅଷ୍ଟଭାର ନୀତି ମଣି ଶରୀର ଉତ୍ତପତି ଦୁର୍ଭିକ୍ଷ ମାରି ଭୟ ନାହିଁ ଅଶୁଭ ତ୍ରାସ ନ ଲାଗଇ ସର୍ପ ବିଘାତ ଆଦି ରୋଗ କୁହନ୍ତି ଭୁବନେ ସଂଯୋଗ ଯହିଁ ପୂଜନ୍ତି ରତ୍ନମଣି ତହିଁ ନଥାନ୍ତି ମାୟା ପ୍ରାଣୀ ଏମନ୍ତେ ଗଲା ଦିନ କେତେ ଶୁଣ ରାଜନ ଏକ ଚିତ୍ତେ ଦିନେକ ପ୍ରଭୁ ଜଗନ୍ନାଥ ଗୃହେ ଅଣାଇ ସତ୍ରାଜିତ କହନ୍ତି ପ୍ରଭୁ ଚକ୍ରପାଣି ଉଗ୍ରସେନକୁ ଦିଅ ମଣି ଏହା ଭଣ୍ଡାରେ ନାହିଁ ଧନ ମଣିଏ ପୂଜୁ କିଛି ଦିନ ଶୁଣି ଗୋବିନ୍ଦର ବଚନ ଭାଳଇ ସତ୍ରାଜିତ ମନ ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋହର କେମନ୍ତେ ଦେବୀ ରତ୍ନମଣି ଏମନ୍ତେ ଭାଳି ହେଲା ତୁନି ଅର୍ଥ କାମୁକ ଧନ ଆସେ ପଡ଼ିଲା ମାୟା ମୋହ ପାଶେ ଦେବାନ ଦେବାନ ବୋଇଲା କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା ନିରାଶ କରି ଚକ୍ର ଧରେ ମିଳିଲା ଆପଣା ମନ୍ଦିରେ ଏମନ୍ତେ ଶୁଣ ନରନାଥ ପ୍ରସେନ ନାମେ ତାର ଭ୍ରାତ ସେ ରତ୍ନମଣି କଣ୍ଠେ ଭରି ଅସ ଉପରେ ବିଜେ କରି ମୃଗୟା ଛଳେ ସୁଖ ମନେ ପଶିଲା ଯାଇ ଘୋର ବନେ ଗହନ ବନେ ସିଂହ ଥିଲା ପ୍ରସେନ ଦେଖି ଓଗାଳିଲା ଅସ ସହିତେ ତାକୁ ମାରି ସିଂହ ସେ ମଣି କଣ୍ଠେ ଭରି ପର୍ବତ ନିକଟେ ମିଳିଲା ତହିଁ କାମ୍ବ କବୀର ଥିଲା ଭାଲୁଙ୍କ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖିବେ गे कर प्रहारे मुंड काटी सिंह पड़िला महिलोटी से मणि घेनी अति खरे पशिला पाताल विवरे निज भुवने बिरजाई से मणि पुत्र कंठे देई धाई खेलाए तार सूत एबे हो शुण नरनाथ प्रसेन न देखि नयने भाळई सत्राजित मने
ମୃଗୟା ଗଲା ମୋର ଭ୍ରାତ, ଗୃହେ ନହିଲା ଉପଗତ। ବନେ କି ପଡ଼ିଲା ପ୍ରମାଦ, ଶୋକେ ହୋଇଲା ଗଦ ଗଦ। ଏମନ୍ତେ କରଇ ରୋଦନ, ବିକଳେ ବିଚାରଇ ମନ। କୃଷ୍ଣ ମାଗିଲେ ମୋତେ ମଣି, ମୁଁ ଯେ ନ ଦେଇ ହେଲି ତୁନି। ସେ ଅବା ମାୟା ମୋତେ କଲା, ପ୍ରସେନ ମାରି ମଣି ନେଲା। ସେ କଥା ଶୁଣି ସର୍ବଜନେ, ମିଳି କହନ୍ତି କାନେ କାହାନେ। ଗୋବିନ୍ଦ କଲେ ଏଡ଼େ କର୍ମ, ଲୋକରେ ଶୁଭିଲା ଲାଞ୍ଛନ। ବିଷମ ଲୋକ ଅପବାଦ, ଶୁଣି ପାଇଲେ କୃଷ୍ଣ ଖେଦ। ବୋଲନ୍ତି ମୋର ଅପବାଦ, ଜନ ମୁଖରେ ଶବଦ। ମୁଁ ଏବେ କରିବି ମାର୍ଜନ, ସଙ୍ଗତେ ଘେନି ସର୍ବଜନ। ବନେ ପଶିଲେ ଭଗବାନ, ବୁଲି ଦେଖନ୍ତି ନାନା ସ୍ଥାନ। ବନେ ବୁଲନ୍ତି ବନମାଳି, ପ୍ରସେନ ହତ ସ୍ଥାନେ ମିଳି। ଅସ ସହିତେ ବନେ ପଡ଼ି, ଦେଖି ଚକିତ ନର ହରି। ବୋଲନ୍ତି ମଲାଏ କେମନ୍ତେ, ଦେଖିଲେ ସିଂହ ପାଦ ପଥେ। ପାଦ ନିରେଖି ସର୍ବଜନ, ଥୋକାଏ ଗଲେ ଘୋର ବନ। ଗିରି ନିକଟେ ଭଗବାନ, ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନର ହରି, ସିଂହ ମରଣ ଅନୁସରି। ଦେଖିଲେ ଭଲ୍ଲୁକ ଚରଣ, ସମ୍ଭ୍ରମେ ମିଳି ସର୍ବଜନ। ଭଲ୍ଲୁକ ପାଦ ଚିହ୍ନ ପାଇ, ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣ କେତେ ଦୂର ଗଲେ, ଚରଣ ପଡ଼ିଅଛି ବିଳେ। ସେ ବିଳ ଘୋର ଅନ୍ଧକାର, ଦେଖି ବୋଲନ୍ତି ଦାମୋଦର। ତୁମ୍ଭେ ସକଳ ପ୍ରଜା ଜନେ, ଏଠାରେ ଥାଅ ସାବଧାନେ। ଆଜ ମୁଁ ଲୋକ ଅପବାଦେ, ପଶିବି ଏ ବିଳର ମଧ୍ୟେ। ଏମନ୍ତ କହି ଭାବଗ୍ରାହୀ, ବିଳେ ପଶିଲେ ବେଗେ ଯାଇ। ଅନ୍ଧାର ପଥେ ନର ହରି, ଜାମ୍ବବପୁରେ ବିଜେ କରି। ତାହାର ପୁତ୍ର କଣ୍ଠେ ମଣି, ଦୂରୁ ଦେଖିଲେ ଚକ୍ରପାଣି। ବେଗେ ମିଳିଲେ ତାର ପାଶେ, ସେ ରତ୍ନ ଲୋଭିବାର ଆସେ। ଧାଇ ସେ ପୁତ୍ର ପାଶେ ଥିଲା, ଅପୂର୍ବ ପୁରୁଷ ଦେଖିଲା। ମନୁଷ୍ୟ ଦେଖି ଭୟ କରି, ସମ୍ଭ୍ରମେ ପୁତ୍ର କୋଳେ ଧରି। ଭয়ে ଡାକିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା ସେ ଭିତରେ। ଶୁଣି ଧାଇଁଲା ମହାବଳୀ, ବେଗେ ବାଳକ ପାଶେ ମିଳି। ଦେଖିଲା ପ୍ରଭୁ ଭଗବାନ, ହୃଦରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ନିଜ ନାଥ ଚାହିଁ, ମାୟାରେ ଚିହ୍ନି ନ ପାରଇ। ଇତର ଲୋକ ପ୍ରାୟ ମଣି,
କୋପେ ଧାଇଁଲା ବୀରମଣି। ଭଲ୍ଲୁକ ସ୍ୱଭାବ ଯୁକତ ବେଗେ ଧଇଲା କୃଷ୍ଣ ହସ୍ତ। ହରି ମହିମା ନ ଜାଣିଲା ମଣିଷ ପ୍ରାୟ ସେ ମଣିଲା। ତକ୍ଷଣେ ପାଦେ ପାଦ ଛନ୍ଦି ଭୁଜକୁ ଭୁଜ ହୃଦେ ବାନ୍ଧି। ବିଷମ ମାଲ ଯୁଦ୍ଧ ଘୋର ଜିଣିବା ସେ ବଳିୟାର। ଜିଣି ନ ପାରି ମାଲ ଯୁଦ୍ଧେ ସମର କରନ୍ତି ଆୟୁଧେ। ବୃକ୍ଷ ପାଷାଣ ହସ୍ତେ ଧରି ପିଟନ୍ତି ଘୋର ନାଦ କରି। ଆମିଷ ଅର୍ଥେ ଯେହ୍ନେ ଖଗ କୋପେ କରନ୍ତି ରଣରଙ୍ଗ। ଏମନ୍ତେ ଅଷ୍ଟାବିଂଶ ଦିନ ସମର କଲେ ବେନିଜନ। ବୃକ୍ଷ ପାଷାଣ ଚୂର ଗଲା ଅନେକ କୋପ ଉପୁଜିଲା। ମୁଷ୍ଟି ପ୍ରହାରୀ ହୃଦେ ତାଡ଼ି ଶବଦ ମେଘ ଘଡ଼ଘଡ଼ି। ନିରତେ କରନ୍ତି ସମର ଶୁଣ ରାଜନ କୁରୁବୀର। କୃଷ୍ଣର ମୁଷ୍ଟି ହୃଦେ ବାଜି ଜାମ୍ବବ ଗଣ୍ଠି ଛନ୍ଦ ଭାଜି। କ୍ଷୀଣ ହୋଇଲା ବଳଗାତ୍ର ବିସ୍ମୟେ ହୋଇ ମୂରୁଛିତ। ଚାହିଁଲା କୃଷ୍ଣର ବଦନ ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ବୋଲୋଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। ତୁ ସର୍ବ ପ୍ରାଣ ଜବଳ ମହାପୁରୁଷ ଆଦିମୂଳ। ପୁରାଣ ପୁରୁଷ ମୁରାରି ସଂସାର ମାୟା ବଳେ କରି। ପ୍ରଭବ ବିଷ୍ଣୁ ତୁ ଈଶ୍ୱର ମହାମହିମ ଯୋଗେଶ୍ୱର। ବ୍ରହ୍ମାଦି ଯେତେ ସୃଷ୍ଟି ପାଳ ତାହାଙ୍କ ସ୍ରଷ୍ଟା ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ ପଶନ୍ତି ପରମାଣୁ ପ୍ରାୟେ। କାଳ ଦଳନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର। ଈଶିତ ରୋଷିତ ବଦନ ଦେଖି ଜଳଧି କମ୍ପମାନ। ଯେ ମହାମତ୍ସ୍ୟ ଗ୍ରାହ ଗଣ କ୍ଷୋଭିତ ହୋଇ ଅନୁକ୍ଷଣ। ତୋର ଚରଣେ ପଡ଼ିଲେ ଲଙ୍କା ଗମନେ ମାର୍ଗ ଦେଲେ। ପର୍ବତେ ସେତୁ ବନ୍ଧ କରି ଘୋର ସମୁଦ୍ର ହେଳେ ତରି। ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ 10 ମୁଣ୍ଡ କାଟି। ରାକ୍ଷସ ଶିରେ ମହିସ୍ଥଳୀ ଯୁଦ୍ଧେ ଭରିଲୁ ବନମାଳି। ଏମନ୍ତ ମହିମା ତୋର ଭୋନାଥ ଶରଣ ମୁଁ ତୋର। ଗୋବିନ୍ଦ ଶୁଣି ତା ବଚନ ହୋଇଲେ ଅତି ହୃଷ୍ଟ ମନ। ଶୁକ ବୋଲନ୍ତି ଶୁଣ ରାଏ ଦୟା ବସିଲା କୃଷ୍ଣ ଦେହେ। ଜାମ୍ବ ବସିରେ ଦେଇ କର ଆଶ୍ୱାସ କଲେ ଚକ୍ରଧର। ପରମ ଦୟା ଭାବ କରି କହନ୍ତି ତାର କର ଧରି। ମେଘ ଗମ୍ଭୀର ମଞ୍ଜୁବାଣୀ ହସି କହନ୍ତି ପଦ୍ମ ପାଣି।
ଏ ମଣି ହେତୁ ତୋର ବିଳେ ପଶିଲି ମିଥ୍ୟାବାଦ ଛଳେ ଦୁଃସହଜନ ଅପବାଦ ମିଥ୍ୟା ବଚନେ ମନ ଖେଦ ଏ ମଣି ଯଦୁପୁରେ ନେବି ଆପଣା ଦୋଷ ଛଡ଼ାଇବି ଜାମ୍ବବ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ ମନେ ପରିମାଣି କୃଷ୍ଣ ଅଇଲେ ମୋର ଘର କିୟ ବା ଦେବି ଉପହାର ମୋର ଦୁହିତା ଜାମ୍ବବତୀ ତାର ସଦୃଶେ କୃଷ୍ଣପତି ଏମନ୍ତେ ମନେ ବିଚାରିଲା କନ୍ୟାର କଣ୍ଠେ ମଣି ଦେଲା ଗୋବିନ୍ଦ ପାଦ ତଳେ ଥୋଇ ବୋଲଇ ଶିରେ କର ଦେଇ ଭୋନାଥ ପରମ ପୁରୁଷ ମୋର ନଘେନିବା ଦୋଷ ଅନେକ କଲି ଅପରାଧ ନ ଚିହ୍ନି ତୋର ପଦ୍ମପାଦ ଏମନ୍ତେ ଶୁଣ ହେ ରାଜନ ଦ୍ୱାରେ ଯେ ଥିଲେ ସର୍ବଜନ ନିରତେ ବିଳ ଦ୍ୱାରେ ରହି କୃଷ୍ଣ ଆଗମେ ମନ ଦେଇ ବଞ୍ଚିଲେ ଦ୍ୱାଦଶ ଦିବସ ନ ଦେଖି ହୋଇଲେ ନିରାଶ ବାହୁଡ଼ି ଗଲେ ଦୁଃଖ ମନେ କହିଲେ କୃଷ୍ଣର ଭୁବନେ ଶୁଣି ଦେବକୀ ବସୁଦେବ ଏ ଆଦି ସକଳ ଯାଦବ ରୁକ୍ମିଣୀ ଆଦି ବଧୂଜନ ଶୁଣି ହୋଇଲେ ହତ ଜ୍ଞାନ ମିଳି ସକଳ ବନ୍ଧୁଜନ ବିକଳେ କରନ୍ତି ରୋଦନ ନ ଦେଖି ଅଭୟ ଚରଣ ସଂକଳ୍ପେ ଚିନ୍ତନ୍ତି ମରଣ ନ ଦେଖି ପ୍ରଭୁ ନରହରି ଜୀବନ ନ ପାରନ୍ତି ଧରି ଦ୍ୱାରକାପୁର ଜନେ ଯାଇ ବୋଲନ୍ତି ସତ୍ରାଜିତେ ଚାହିଁ ତୋହର ଯୋଗୁଁ ଏ ନଗରୀ ଆଜୁ ହୋଇଲା ହତ ଶିରି ଏମନ୍ତେ ଦୁଃଖ ଶୋକ ମନେ ମିଳିଲେ ଭବାନୀ ଭବନେ କୃଷ୍ଣଙ୍କୁ ଲଭିବାର ଆସେ ସ୍ତୁତି କରନ୍ତି ଉମାପାସେ ନମୋ ଜଗତ ଆଦିମାତ ଯାଦବେ ହୋଇଲୁ ଅନାଥ ଦୁର୍ଗମ ଦୁଃଖ ନାସିବାରେ ଦୁର୍ଗା ବୋଲାଉ ତିନି ପୁରେ ତୋ ପାଦେ ପଶିଲୁ ଶରଣ ଦେଖାଅ ଗୋବିନ୍ଦ ଚରଣ ଯଦୁଙ୍କ ଦୁଃଖ ଶୋକ ଶୁଣି ବଚନ କହନ୍ତି ଭବାନୀ କିଛି ନ କର ମନେ ଶୋକ ଦେଖିବ ଶ୍ରୀକୃଷ୍ଣର ମୁଖ ଏମନ୍ତ କହୁଁ ଜନେ ଗୋବିନ୍ଦ ମିଳିଲେ ଭୁବନେ କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ ହରସ କରି ସୁର ନର ବିଜୟ କଲେ ନିଜପୁର ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦର୍ଶନେ ମୋଲା ପୁରୁଷ ଯେହ୍ନେ ଆସି
कहन्ति कृष्णଙ୍କୁ प्रशंसी तक्षणे सत्राजिते आणे कहन्ति प्रभु चक्रपाणि उग्रसेनार सभा मध्ये कृष्ण कहन्ति मन खेदे मणि आଣିले जेते दुखे कहिले आपणा श्रीमुखे मणि ताहार हस्ते देई पुरे मिलिले कृष्ण जाई सभारु सत्राजित मणि सभये निज करे घेनी अति लज्जिते अधोमुखे पथे चालई निज दुखे मने बाधिला अनुताप कृष्ण चरणे कली पाप दिनकु दिन मन खेदे भाळई कृष्ण अपराधे निरते भाळई विषादे द्रोह चिन्तिली पद्मपादे केमन्ते आत्मा दोष जीव गोविन्द प्रसन्न होइब लोके बोलिबे मोते भल तेबे से जीव आत्मा सल विचार नाही मोर तहि स्वभावे क्षुद्र मुअटई अज्ञान मूढ़ धन लोभी आपणा दोषे पराभवे कांचन लोभी चित्त मोर अजस कली तिनि पुर ए जे कुमारी अछि मोर अमूल्य स्त्री रत्न सार ए मणि एहा कंठे देई कृष्णଙ୍କୁ समर्पिबि नेई ए जे उपाय मोर भल ए नारी रत्न मणि तुल्य से हरि कमलार पति अन्यथा नाही तार शांति एमंत निज कर्म चिंती छाड़िला मन खेद भ्रांति एमंत मने विचारिला दोहिता अलंकृत कला कन्यार कंठे मणि देई मिलिला कृष्ण पासे जाई अंजलि करी बेनी कर कृष्णଙ୍କୁ कहि मधुर तू नाथ जगत ठाकुर मु तोर चरणे किंकर सत्यभामाकु तोते देई शरण पशिली गोसाई एमंत तार वाक्य शुणी दया बसिला चक्रपाणि आनंद मने देव देवा सत्यभामाकु कले विभा अंशे कमला अवतार कियबा देवा पटांतर अनेक होइथिले बर विभा होइले चक्रधर
ବିବାହନ୍ତେ ଚକ୍ରପାଣି करे ଘେନିଲେ ରତ୍ନମଣି ସତ୍ରାଜିତର ମୁଖ ଚାହିଁ ବୋଲନ୍ତି ମଣି ନିୟତୋହି ଏ ସୂର୍ଯ୍ୟ କଣ୍ଠୁ ଅବତରି କେ ଅବା ପାରି ବଟି ଧରି ରବି ଭକତି ତପ ଫଳେ ତୁ ଏହା ଧରି ପାରୁ ଭଲେ ଏ ମଣି ପ୍ରସାଦରୁ କରି ବିବାହ ହୋଇଲି ବେନି ନାରୀ ବୋଲଇ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ ହରିଚରିତ ସୁଧାମୟ ଶୁଣନ୍ତେ ପାପ ହୋଏ କ୍ଷୟ ସୁଜନେଣେ କର ଆସ ହେଳେ ତରିବ ମୋହ ପାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं दशमस्कन्धे स्यमन्तकमणिहरणे जाम्बवती सत्यभामा विवाहो नाम षष्ठीतमोऽध्याय।